ତା ମୂଷା ଖୋଡ଼ି ଯାଇଥିଲେ ଦେଖିପାରୁଥିବେ ମୂଷା ଗୋଟେ ନେଇ ଆସିଛନ୍ତି। ପାଣି ବୋତଲ ଏବେ ପାଣି ବୋତଲ ପିଲା ବହୁତ ଶସ୍ୟରେ ଅଛନ୍ତି। ମାଟି ଖୋଳି ଖୋଳି ଥକି ଯାଇଛନ୍ତି। ଏଟା କୋଉଠି ପାଇଲ? ଏଇଟା ବାଘ ଛୁଆ ଆପଣ ଦେଖିପାରୁଥିବେ ପଞ୍ଜୁରୀ ଭିତରେ ରଖା ହେଇଛି। ଆପଣଙ୍କୁ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି ହେଲେ ଅଛନ୍ତି ତମେ ଆମକୁ ଆମ ପାଖକୁ ପଳେଇ ଆସିବେ ଆଉ ଦେଖିକି ଯିବ। ଦେଖିପାରୁଥିବେ ବାଘ ଛୁଆ। ଆଉ କିଏ ଧରିଲା ଏଟା? ତମେ ଧରିଲ ନା? ତମ ମୁହଁଟା ଟିକେ ଦେଖାଅ ନା, ଦେଖାଅ ଟିକେ ତମ ମୁହଁଟା। ଦେଖାଅ ଅନାଅ ଟିକେ ଏପଟେ। ପାଣି ଟିକେ ହେଲେ ଦେଇକି ଯାଅ। ପାଣି ନେଇ ଆସ ହେଲା। ଏଟା ଏଠି ଟଙ୍ଗା ହବ ବାଘ ଛୁଆକୁ। ଆପଣ ତ ଜାଣିଥିବେ ଏଟା ବାଘ ଛୁଆ ନା କଣ ଛୁଆ ମୁଁ ବି ଜାଣିନାହିଁ। ଆଉ ନିହାତି କମେଣ୍ଟ କରି ଆପଣ ଦେବେ। ଦେଖିପାରୁଥିବେ ତାର କେତେ ବଡ଼ ବଡ଼ ଦାନ୍ତ। ଟିକେ ରୁହ। ଦେଖିପାରୁଥିବେ ତାର ବଡ଼ ବଡ଼ ଦାନ୍ତ ଏପଟେ। ତାର କେତେ ଲମ୍ବା ଲମ୍ବା ନିଶ। ଆଉ